ମାନେ ପୋଲିସ ତା ପାଖକୁ ଏତେ ଡୋର ନକ୍ କରୁଛନ୍ତି, ତାପରେ ବି ସେ ଖୋଲିଲେନି। କରୁଛନ୍ତି ଯେତେବେଳେ ତାଙ୍କେ ତାଙ୍କ ବାଟରେ ଚାଲୁଛନ୍ତି, ମୁଁ ମୋ ବାଟରେ ଚାଲୁଛି। ମୁଁ ଆଗରୁ କହିଛି ମୁଁ ନିଗାଲରେ ଅଛି, ଏବେ ବି କହୁଛି ମୁଁ ନିଗାଲରେ ଅଛି। ଗୋଟେ ଲିମିଟ୍ ବି ଥାଏ, ତ ମୁଁ ସେ ଲିମିଟ୍କୁ ବସି ଚଲୁଛି ଯେ କ'ଣ ହବ ଆଗକୁ, କ'ଣ ନ୍ୟାୟ ମିଳିବ ମୋତେ। ଆସିଥିଲେ ତାଙ୍କୁ ମାନେ ପୋଲିସ ତା ପାଖକୁ ଏତେ ଡୋର ନକ୍ କରୁଛନ୍ତି, ତାପରେ ବି ସେ ଖୋଲିଲେନି। ଆଫ୍ଟର ସମ୍ ଟାଇମ୍ ସେ ଖୋଲିଲେ, ଯେତେବେଳେ କବାଟ ତ ଖୋଲିଲେନି, ଏପଟେ କବାଟରୁ ଗ୍ୟାରେଜ କବାଟକୁ ଗଲେ ସେଠି ଗ୍ରିଲ୍ସ ଅଛି, ତ ସେଠି ଯାଇକି ମୋତେ ସିନା କହିଲେ ମୁଁ କୁଆଡ଼େ ନେଇଯିବି କି କ'ଣ କରିବି, ସେଟା ଗୋଟେ ଅଲଗା କ୍ୱେଶ୍ଚିନ୍। କିନ୍ତୁ କ'ଣ ପୋଲିସ ଯିଏ ଆମକୁ ସୁରକ୍ଷା ଦିଏ ସେ କ'ଣ କହିବ ଯେ କାହାକୁ, ସେ କ'ଣ ଆପଣଙ୍କୁ ବିପଦ ସୃଷ୍ଟି କରିବ, ତାଙ୍କୁ କାହିଁକି ସୁରକ୍ଷା ଯୋଗାନ୍ତୁ। ନହେଲେ ମୋ ପୁଅ ଏକ ବୀମାରେ ଅଛି, ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ। ନିଜେ ଆଡ଼ିସନାଲ ଏସ୍ପି ସାର୍ ଆସିଥିଲେ, SDPO ସାର୍ ଆସିଥିଲେ, ତିନି ତିନିଟା ତାଙ୍କର INC ମାନେ ଆସିଥିଲେ। କିନ୍ତୁ ମୁଁ ଯଦି ଏବେ ଜବ୍ ପାଇବା ଆଶାରେ ଯଦି ମୁଁ ମୋ ସ୍ୱାମୀକୁ ଛାଡ଼ି ଦିଏ, ଆଉ 3 ମାସ ପରେ ମୋ ସ୍ୱାମୀର ବାହାଘର, ଏଇଟା ମୁଁ ଲେଖିକି ଦେବି। ତା ସହିତ ଜାସ୍ତ ଠିକ୍ ହେଇଥିଲା, ଆଉ ମୋତେ ଘରକୁ ପଠେଇ ଦେଲା ପରେ Thank you.